तेबे आसंतु आमे कार्यक्रम को आरंभ करिबा। प्रथम भक्त को आमे स्वागत करिबा पूर्वर गोटे कथा कहिबे आपण मानको सदा सर्वदा आमे से प्रभुंकर नाम नेबा एवं कहिबा जगन्नाथ कहिबा जगन्नाथ। प्रथम भक्त को स्वागत करिबी। जय जगन्नाथ। आपण को नाटि एको मोना नारायण साहू घरटी कटक राणीहाट तिली जई कटक रु आछंती आजि जगन्नाथ दर्शन करने को पिला मानु को नहीं आज कहीं चिंता कले जी पुरी की टिके जीवा पुरी रे जाई जगन्नाथ को दर्शन कर प्राय टाइम आसे ठाकुर को मु प्राय टाइम प्राय समय ठाकुर को डाकी ठाकुर मत आनी पहुंच जानती तांको पाखरे मु मासु को कम से कम दि तीन थर आसे ठाकुर पाक को। प्रभु डाकंती आप प्रभु को जनाते आप तो एका आसी था कि पिला मानु को लेकिन आसंती हाँ नहीं एका भी आसे पिलामानंकु तो आनिबा कथा आमे जदि आम पिलामानंकु संस्कार न दबा जगन्नाथंक प्रति दर्शन करिवार भाव न सृष्टि करिवा तबे से घरे रही जिवे ए भाव ठीक रही छि केबे आसंती मासुकु थरे ना दि थरो नै दि थरो मासुकु मिनिमम दि थरो दुई थरो आसे मासुकु मासुकु दि थरो जेमतेले आसिबे निश्चित कालियार भाव आगे ठाकुरंक दया दया अछि बोली आमे आसी तांक बारे पहुचि परुछु दया अछि बोली आपण पहुचि परुछन वास्तव में महाप्रभु तांकर दया नथिले आमे श्रीक्षेत्र तो श्रीक्षेत्र गोटे पाद भी उठे पारिबा नै तांकरी कृपा तांकरी दया तांकरी इच्छा बोली ए जीवन जाउची आउची ए जीवन चलप्रचल करुची भगवान को आपण विश्वास करती जगन्नाथ आज्ञा मोर मोर इष्टदेव सी इष्टदेव प्रभु जगन्नाथ जीवन घटना गोटे आम अनुभूति कार्यक्रम ये आप गोटे अनुभूति कहतु भक्त मैंने आज देखुं सारा ओडिशावासी ओडिशा बाहर जय जगन्नाथ टीवी ये सीधा प्रसारण कार्यक्रम ये आपण मान कथार ही प्रभु को सी अनुभव करती कौन गोटे अनुभव गोटे घटना गोटे कहु तो प्राय सब वर्ष रथयात्रा ठाकुर पाक आसे आ ठाकुर मत नहीं आसती मुझे चाहे आसवापी आ ठाकुर भी नहीं आस ठाकुर आसवा एमती दु तीन वर्ष पूर्वर घटना ठाकुर पाक आसी रथयात्रा रथ टणा हो महाप्रभु जगन्नाथ आसुंच मोर आशा थिला मु सही समय रे आशा कली जो मु ठाकुर गोटे नड़िया जाची बोली आउ से भिड़ भितर मु ढल विकल हो गोटे नड़िया खोजी थी मते से समय रे नड़िया मिल नथिला किंतु एमिती ठाकुर दया हला माने केही भी विश्वास करंतु न करंतु से समय रे घटना ठाकुर आसी मो पाखरे रथ रहिले मु जो जगार छिड़ाई थी से जगार रथ रहिले आउ भगवान को दया रु मु पछपट को बुली कि अनैली जणे नड़िया व्यापारी बसिजंती तांको बारे केवल गोटिए पीस ही नड़िया थिला गोटिए पीस नड़िया थिला सेई नड़िया टेको नै किने ठाकुर को देली ठाकुर ग्रहण करथिले आज्ञा जते बेले चिंता करथिले महाप्रभु को नड़िया देबे बुली एते गहळी रे रथ पाखरे नड़िया किबा बिकिबो किंतु गोटिए नड़िया जणिए व्यापारी बेकुजी ए सब महाप्रभु को कृपा बोली हठात आपनकर भावना भीतर आसला मु तो से चिंता कली मु चिंता करी नथिलि मते नडिया मिलिबा बोली मु खोजी थिलि बारंबार खोजी थिलि नडिया को किंतु मते मिलि नथिला किंतु शेष समय रे ठाकुर आसी रहिला मु पछपट को बुली अनौची गोटिए नडिया मते मिलिछि जणक पाखरे गोटिए नडिया थिला मु से नडिया टिकु नै ठाकुर को देथिलि आ ठाकुर ग्रहण भी करथिलि से मुहूर्त एबे भी मन रखिछन्ति जगन्नाथ को भी एबे भी मन रखिछन्ति जीवन थिला जाय मन रखि सदा सर्वदा मु तांकरि चरण रे रहिछि आ रहिथिबि सदा सर्वदा तांकरि चरणारविंद रे रहिबा पई आपणकर प्रबल आग्रह रहिछि भक्ति मध्य रहिछि केवल भावना केते बेले आसिला ए जो भावना सदा सर्वदा मु जगन्नाथंकर पाद तळे रहि मु तो पिला बळु बापा मते सांगरे नै गिन आसंती मु बापांकर सांगरे एमती सब बळ आसुथिली ठाकुरंकर महिमा सब बळ मु आसी बापांकर सांगरे दर्शन करे ता परे परे मु निजे आसीबा पई चेष्टा करिछि आउ मते ठाकुर भी आणी कि सांगरे पहुचि जोंती आज जदि बापाठ शिखि न था जगन्नाथ मंदिर को आसवा बाबा बाबा बापा आपन को शिखि न था जगन्नाथ प्रति भक्तिर भाव आने आज हुए तो आप जगन्नाथ मंदिर को ये अभ्यास न था आज्ञा आग को तो मुझे कही पार ठाकुर इच्छा जदि ठाकुर चाहिए था मत कौ बाटर नहीं आसता निश्चित कथा जा हूँ धन्यवाद देवी सबुबले ठाकुर विश्वास रखिंट समस्त कार्य छाड़ ये ही समर्पित भाव जय जगन्नाथ टीवी पक्ष गोटे पुस्तक प्रदान करी ग्रहण करेंगे धन्यवाद देवी जय जगन्नाथ भक्त बंधु आमे भी जिते बेले आम पिला मानू को लेकिन
ଆସୁଛେ ଶ୍ରୀକ୍ଷେତ୍ରକୁ ବା ଘରେ ରହିଛନ୍ତି ଆମର ପରିବାରବର୍ଗ ପ୍ରତ୍ୟେକ ପିଲାମାନଙ୍କୁ ଆମେ ଶ୍ରୀକ୍ଷେତ୍ର ଯିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ସୁଯୋଗ ଦେବା ଆଣିବା। ଜଗନ୍ନାଥଙ୍କ ସଂସ୍କୃତି ଜଗନ୍ନାଥଙ୍କର ଧର୍ମ ପ୍ରତି ସେ ଯେଭଳି ଭାବରେ ଅନୁପ୍ରାଣିତ ହେବେ ଯୁବପିଢ଼ିମାନେ କୁହନ୍ତୁ ଶିଶୁମାନେ କୁହନ୍ତୁ ତାହା ହିଁ ଆମର ଭବିଷ୍ୟତର ଫଳପ୍ରଦ ବା ଭବିଷ୍ୟତରେ ଆମର ସୁନ୍ଦର ସଂସାରଟିଏ ସୁନ୍ଦର ସମାଜଟିଏ ଗଢ଼ି ହେବ କେବଳ ଧାର୍ମିକ ଭାବନା ଧାର୍ମିକ ଚେତନା ଦ୍ୱାରା। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର? ଜୟ ଶ୍ରୀ ଜଗନ୍ନାଥ। ଜୟ ମା ମହାଲକ୍ଷ୍ମୀ। ମୋ ନାଁ ହେଉଛି ଶୁଭକାନ୍ତ ସ୍ୱାଇଁ। ମୁଁ ଆସିଛି ଆମର ଏଇ ପୁରୀ ହେରାଗୋରି ସାହିରୁ। ପୁରୀରୁ ଆସିଛନ୍ତି? ପୁରୀରେ ରହି ଆପଣ ବୟସ କେତେ ହେବ? ବୟସ 18। 18 ବର୍ଷ ବୟସରୁ ଆପଣ ଜଗନ୍ନାଥଙ୍କର ଦର୍ଶନ କରିବାର ଅଭିଳାଷ ନା ଆହୁରି ପିଲାବେଳୁ ଆସିଛନ୍ତି? ଛୁଆବେଳୁ ଆସିଛି, ଯେହେତୁ ବାବାଙ୍କର ଏଠି ଜନ୍ମ, ବାବା ଏଇଠିନା ରହିକି ନିଜର କାମ କରୁଛନ୍ତି କର୍ମକ୍ଷେତ୍ର ବାବାଙ୍କର ଏଇଟା। ବାବା ଆଗରୁ ଥିଲାବେଳେ ମୁଁ ଗାଁରୁ ଆସେ ବାବାଙ୍କ ସହିତ, ଜଗନ୍ନାଥଙ୍କୁ ଦର୍ଶନ କରେ, କିନ୍ତୁ ସେତେବେଳେ ଜାଣିନଥିଲି ଜଗନ୍ନାଥ କିଏ, ସେ କ'ଣ ପାଇଁ ଏଠି ଅଛନ୍ତି, କିଏ କ'ଣ, ମାନେ ମୁଁ ଜାଣିନଥିଲି ତାଙ୍କ ବିଷୟରେ କିଛି। ତ ଧୀରେ ଧୀରେ ବଡ଼ ହେଲି, ଛୁଆବେଳୁ ଜାଣିନଥିଲି ଜଗନ୍ନାଥ କିଏ, ଛୋଟିଆ ଜଗନ୍ନାଥ ମୂର୍ତ୍ତିଟିଏ ଧରି ଖେଳୁଥାଏ। ବାବା ବୋଉ ସବୁବେଳେ ମନା କରନ୍ତି କି ଜଗନ୍ନାଥଙ୍କ ସହିତ ଖେଳନ୍ତିନି, ସେ ଦାରୁ ବ୍ରହ୍ମ, ସେ ବଡ଼ ଠାକୁର, ସେ ତାଙ୍କ ସହିତ କିଏ ଖେଳନ୍ତିନି, ସେ ହେଉଛନ୍ତି କୋଟି ଓଡ଼ିଆର ମୌଡ଼ମଣି, ତ ତୁ ତା ସହିତ ଖେଳନି। କିନ୍ତୁ ମୁଁ ଜାଣିନଥାଏ କ'ଣ ପାଇଁ ତାଙ୍କ ସହିତ ମୋର ଖେଳିବାକୁ ଇଚ୍ଛା ହୁଏ। ଧୀରେ ଧୀରେ ବଡ଼ ହେଲି, ଘର ପରିବାର ବିଷୟରେ ଜାଣିଲି, ତାପରେ ଘରର ପରିସ୍ଥିତି, ଆର୍ଥିକ ପରିସ୍ଥିତି, ତାପରେ ମାନସିକ ପରିସ୍ଥିତି, ଏସବୁ ବିଷୟରେ ଜାଣିଲି। ତାପରେ ଜଗନ୍ନାଥ କିଏ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କଲି, ଜାଣିଲି ଜଗନ୍ନାଥ କିଏ। ଜଗନ୍ନାଥ ସହିତ ଏମିତି ମିଶିଗଲି କି ସେ ମୋର ସାଙ୍ଗ, ମୁଁ ବି ତାଙ୍କ ସାଙ୍ଗ, ମାନେ ତାଙ୍କ ମୋ ଭିତରେ ଅନ୍ତର ମୁଁ କେବେ ପାଇନି, କିଛି ବି ମାନେ ପାଇନି ତାଙ୍କ ମୋ ଭିତରେ ଅନ୍ତର। ଯାହା ହଉ ଠାକୁର ଆଜି ମୋ ସହିତ ଅଛନ୍ତି, ମାନେ ମୁଁ ସବୁବେଳେ ଆସେ, ଦୁଃଖରେ ଥିଲେ ଆସେ, ସୁଖରେ ଥିଲେ ବି ଆସେ, ଆଜି ସୁଖରେ ଆସିଛି, କେତେବେଳେ ଦୁଃଖରେ ଆସିକି ବି ତାଙ୍କ ଆଗରେ କାନ୍ଦିକି ଯାଇଛି, ଗୁହାରି ଜଣେଇଛି। ନିଶ୍ଚିତ ଭାବରେ ଦୁଃଖରେ ଆସିଛନ୍ତି, ସୁଖରେ ଆସିଛନ୍ତି, ବୟସ ସେମିତି ନୁହେଁ, 18 ବର୍ଷ। ଆପଣ ଦେଖନ୍ତୁ 18 ବର୍ଷର ଯୁବକମାନେ ଆଜି ଅନୁପ୍ରାଣିତ ହୋଇଛନ୍ତି ଜଗନ୍ନାଥଙ୍କ ପ୍ରତି, ବିଶ୍ୱାସ କରିଛନ୍ତି ଜଗନ୍ନାଥଙ୍କ ପ୍ରତି, ଏଥିପାଇଁ ସେ ଜଗନ୍ନାଥଙ୍କର ଧାରାରେ ରହିବା ପାଇଁ ମନର ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଭୁ କରନ୍ତୁ ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ଏମିତି ମହାପ୍ରଭୁ ଆପଣ ଟାଣି ଆଣନ୍ତୁ ସଂସାରର ଏ ଧାର୍ମିକ ଭାବନା ଧାର୍ମିକ ଚେତନା ଭିତରକୁ। ମହାପ୍ରଭୁ ଆପଣ ଚାହିଁଲେ ସବୁ କରିପାରିବେ, ଯୁବପିଢ଼ିମାନଙ୍କୁ ଆପଣ ହିଁ ନିୟନ୍ତ୍ରଣ କରିବେ। ଯେତେବେଳେ ଆପଣ ଏତେ ଯୁବକ ହୋଇଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି, ଏ ଧାର୍ମିକ ଚେତନା ବି ଆସୁଛି, ଜଗନ୍ନାଥ କିଏ, ଜଗନ୍ନାଥ କ'ଣ, କେମିତି ଜାଣିଲେ? ପିଲାବେଳୁ ତ ଖେଳୁଥିଲେ ଜଗନ୍ନାଥଙ୍କ ସହିତ, କେମିତି ଜାଣିଗଲେ ଯେ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ ପରମ ବ୍ରହ୍ମ? ବାବା ଆମର ଜଗନ୍ନାଥଙ୍କୁ ମାନନ୍ତି, ବୋଉ ବି ଜଗନ୍ନାଥଙ୍କୁ ମାନନ୍ତି, ଆମ ଘରେ ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି ମାନନ୍ତି। ଯେତେବେଳେ ଆମର ଦାରୁ ବିଗ୍ରହ ପରିବର୍ତ୍ତନ ହୁଅନ୍ତି, ସେ ସମୟରେ ଆମ ଘରେ ବି ଜଣେ, ଆମ ଘରେ ବି ତିନି ମୂର୍ତ୍ତି ଥିଲେ ଥିଲେ ତାଙ୍କୁ ବି ବିଗ୍ରହ ପରିବର୍ତ୍ତନ କରିବା ପାଇଁ ବାବା ଏଇ ପୁରୀରୁ ଆଉ ନୂଆ ତିନି ମୂର୍ତ୍ତି ନେଇଥିଲେ, ତାଙ୍କୁ ନାଲିକନା ଗୁଡ଼େଇକି ତାଙ୍କ ବିଗ୍ରହ ପରିବର୍ତ୍ତନ ପାଇଁ ଘର ଅନ୍ଧାର ରଖିକି ଏମିତି କରିଥିଲେ। ତା'ପରେ ସେଇ ଯେଉଁ ପୁରୁଣା ମୂର୍ତ୍ତିଙ୍କୁ ମୁଁ ନେଇ ଆସିଥିଲି, ଆସିକି ତାଙ୍କ ସହିତ ଖେଳୁଥିଲି ଖେଳୁଥିଲି ଧୀରେ ଧୀରେ ବାବା ପାଟିଗଲେ, ମାମା ପାଟିଗଲେ, ଦୁଇ ଜଣ ପାଟି। ତ ଆପଣ କହିଲେ ତାଗିଦ କରିଛନ୍ତି, ବାପା କହୁଛନ୍ତି ଖେଳିବା ସିଏ ନୁହନ୍ତି ଠାକୁର ସିଏ। ଯେତେବେଳେ ଆପଣ ଆସିଥିଲେ ତାପରେ ଜାଣିଯାଇଛନ୍ତି ଭଗବାନ କିଏ ବୋଲି? ଆସୁ ଆସୁ କହିଲେ ଦୁଃଖରେ ଆସିଛି, ସୁଖରେ ଆସିଛି। ଆଗ ସୁଖ କଥା ଜାଣିବା, କାରଣ ଦୁଃଖକୁ କେହି ଭଲ ପାଆନ୍ତିନି। ସୁଖରେ କାହିଁକି ଆସିଥିଲେ, ଆଜି ଆସିଛନ୍ତି ସୁଖରେ, କ'ଣ ଆପଣ ସୁଖ ପ୍ରାପ୍ତି ଆଜି ପାଇଲେ? ଆଜି କଥାଟା ହେଉଛି ମୋର ଏଇଟା +3 ହେଲା, ତ ମୁଁ ଫର୍ମ ପକାଇଥିଲି, ମୁଁ ଯେଉଁ କଲେଜ ଚାହୁଁଥିଲି ସେ କଲେଜ ଆସିନଥିଲା, ମୋର ଆସିନଥିଲା ବହୁତ 3-4 ସିଲେକ୍ସନ ପରେ ଠାକୁରଙ୍କୁ ବହୁତ ଡାକିଛି। ଫାର୍ଷ୍ଟ ସିଲେକ୍ସନରେ ଆସିଥିଲି, ମାଆଙ୍କ ଲକ୍ଷ୍ମୀ ମାଆଙ୍କ ପାଖରେ କାନ୍ଦିକି ଗଲି କି ମାଆ ଆଉ ଟିକେ ବାବାଙ୍କୁ କୁହ, ଜଗନ୍ନାଥଙ୍କୁ କୁହ ଟିକେ ମୋ ଦୁଃଖ ବୁଝିବେ, ତମେ ତ ମୋ ମାଆ, ସିଏ ତ ମୋ ବାପା, ମୋ ବାପା ମାଆଙ୍କ ଭିତରେ କେବେ ବି ଅନ୍ତର ଦେଖିନି, ତମକୁ କହୁଛି, ତାଙ୍କ ଚକାଚକା ଆଖିକି ଦେଖିଲେ ମୁଁ କିଛି କହିପାରେନି, କହୁଛି ତମ ଆଗରେ ତମେ ଦୁଃଖଟା ଜଣେଇଦେବ ମା, ପିଲାର ଅଳି ତ ମାଆ ରଖେ ନା, ବାପା କେବେ ବି ଶୁଣେନି, ତ ତାଙ୍କ ଚକା ଆଖିକି ଦେଖି ମୁଁ କିଛି କହିପାରିବିନି, ତମେ କହିବ, ମାଆଙ୍କୁ ଜଣେଇଥିଲି। ଯାହା ହଉ ମାଆଙ୍କ ଦୟାରୁ ଆଜି ସାକାର ହେଇଗଲା ମୋ ସ୍ୱପ୍ନଟା, ଯେଉଁ କଲେଜ ଚାହୁଁଥିଲି ସେ କଲେଜରେ ମୋ ଅନର୍ସ ଆସିଯାଇଛି, କାଲିଠୁ ଷ୍ଟାର୍ଟ ହେବ ପଢ଼ାପଢ଼ି। ପ୍ରକୃତରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଆମେ ଶାସ୍ତ୍ରରେ ପଢ଼ିଛେ, ଏଠି ବି ଆମେ ବାସ୍ତବ ଅନୁଭବ କରୁଛେ ଭକ୍ତମାନଙ୍କଠାରୁ, ମନୁଷ୍ୟ ପରି ଲୀଳା ନୁହେଁ ତ ଆଉ କ'ଣ। ଘରେ ଯେମିତି ପିଲାମାନେ ବାପାଙ୍କୁ ଟିକେ ଡରନ୍ତି, ବାପାଙ୍କ ଆଗରେ କିଛି କହିବେନି, ଯାହା କହିବାର ଅଛି ଅଳି ଅଛି ମାଆଙ୍କ ଆଗରେ କହିବେ ବାପାଙ୍କୁ କହିବା ପାଇଁ, ଇଏ ସେମିତି ମାଆ ଲକ୍ଷ୍ମୀଙ୍କୁ କହିଛନ୍ତି, ପ୍ରଭୁଙ୍କର ଆଖି ଦେଖି ଡରି ଯାଇଛନ୍ତି, କହିବାକୁ ତାଙ�କୁ ସାହସ ହେଉନି,
माँ को कहीदेले माँ कहिबे केमी जानिले माँ कहिबे बोली प्रभु को जानिथिलि माँ पाखरे छुआ सबळे गेला छुआर अळी अर्दळी माँ केबे सही पारिबनी छुआर दुख कांद केबे सही पारिबनी अळी करूथिबो धूळी झाड़ी देउथिबो बाड़ी पकुथिबो कोळ करि नउथिबो मो माँ भी सैया मो लक्ष्मी माँ भी सैया मो निज माँ भी सैया सुखर कथा आम जानी आम भक्त बंधु आज जान लें छोटिया पिले हेले जुवक हेले 18 वर्ष बयस हेले माँ जो भक्तिभाव माँ प्रति लक्ष्मी प्रति प्रभु प्रति भक्तिभाव सुंदर भाव शब्द किभली भाव में कौन मो माँ जी लक्ष्मी माँ से पणत कानी झाड़ी दे जमी माँ माँ लक्ष्मी सेमती झाड़ी देवे पिलार अली शुणे यही तो भक्तिर भाव प्रभाव यही तो जगन्नाथ प्रति अनुप्राणित होवार पिला प्रति प्रभाव सबुबले कह पिला जगन्नाथों धारे जगन्नाथों धार्मिक भावन में रखु यही शब्द आपण शुणिले हूं तो बापा माँ खुशी हे निश्चित भाव सुख कथा पर दुख जो कांदी जगन्नाथ पाखे कांदी तो ये आसिकी माँ जन दियो छुआ बेलू बा बड़ा बापा चलीगले घर संपूर्ण टेनसन तक बाबा उपरको पलि आसला बाबा फिट्स हो गला से टेनसन जेजे बापा पारालीसीगला तापर घर केमी चल के रोजगार करते छुआटे थाए कहीं भी नहाँ केमी घर चल दिओली दिमुठा घर चाउल हो गाँव में जेहेतु खाईदबू कि खाली तो भात खाई पारा ता सहित कि लुण टी आंबूल टी जहाँ भी दरकार से भी आज्ञा पैसा लगे आजिकल का दुनिया में तापर बो आमर बीड़ी बोलू था बीड़ी तैयारी करूँ से बीड़ी या पैसा जहाँ आसे मो ट्यूशन फिस् घर लाइन बिल तापर जावतीय जिनस जहाँ भी खर्च अच्छी घर तुलांती धीरे धीरे मुझे जान ली आम घर दुख कौन मुझे घर जन्म हो कौन दुख धीरे धीरे जानवाक पाइली जगन्नाथ को डाकिली तापर शुणिले ठाकुर मो डाक शुणी से सब दुखर आज पार करके पर्यंत आनी मो पचर मो बाबा बो हाथ अच्छी जगन्नाथ हाथ अच्छी लक्ष्मी माँ भी हाथ अच्छी दुख निश्चित समस्त की दुखने रखी थाए आपण भी दुख पाई संसार कौन न करी पाइले दायित्व कौन अच्छी संसार प्रति पर प्रति माँ परिश्रम कठिन परिश्रम बापा असुस्थता एत दुख भितर जगन्नाथ बोली से ठाकुर को आपड़ धरी हाथ को छाड़बे केड़बिनि जहाँ ही जाऊ माने संसार उल्टो पाल्ट हो जाऊ पचे मो भर अंतर जी आने को दब ताकू ही दूरदेवी केवे मो भर अंतर मुझे आसवाक देवी प्रभु जहाँ भी हो जाऊ तुम मो हाथ के छाड़नी मो पचर थी तुम खाली हाथ बाड़े दिव टे तू जहाँ करु कर मु तो पचर अच्छी बास से मो बल आज जाए से बल टिके मुझे आज पर्यटन अच्छी कहीं था न था तुम्हें ही मो पाखे थाओ बस इतनी प्रार्थना प्रभु तुम आगे जय जगन्नाथ टीवी आज भक्त माने देखुचंती अनेक भक्त से तांकर अनुभूति कहिचंती आपण माने देखिथिबे एभली भक्त बयस सेते न होइतले कम बयसरु जगन्नाथ को अनुभव करी तांकर धारारे रहिबा पई किभली भाबरे प्रार्थना समस्त हाथ छाड़ी दिंतु प्रभु तुम्हें केबे हाथ छाड़बन विपदरे हाथ धरीच आ सेई सुखरे भी हाथ धरीच निश्चित भाबरे हाथ धरीथिबे एई प्रार्थना धन्यवाद देवी ए भाव जगन्नाथों सहित था जय जगन्नाथ टीवी पक्ष गोटे पुस्तक प्रदान करी जय जय जगन्नाथ भक्त बंधु ये जगन्नाथों नामर प्रभाव जगन्नाथों प्रति अनुप्राणीतर प्रभाव ये युवकर नहले हमने आजिकालिया स्थिति परिस्थिति समाज में यही बयसर पाने कौन करूँ से कथा प्रकाश योग्य नुह आपंट जदि पाक आम शिक्षा देवा निजे कह जय जगन्नाथ ताकू कह जय जगन्नाथ तेबे जगन्नाथ प्रभाव तांको उपरे पड़िबो पिला एमती अनुप्राणित हेबे जेते दुख आसिले भी भांगी पड़िबेनी परिवार प्रति तांकर निश्चित भाव कर्तव्यर भावना रहिबो आसंतु आहुरी अनेक भक्त अछंती एई भक्तंटु ही आमे जानुचे प्रभुंकर लीला संपर्क जय जगन्नाथ कौन आपणकर ना मो ना जीवन पाढ़ी मो घर पारालाखेमुंडी किंतु मो बर्तमान रहुचे रायगडा रे रायगडा रे रहुचंती पारालाखेमुंडी रे घर जहाँ पारला खेमुंडी गोटे बढ़िया स्थान टी आप जो रायगढ़ कौन कर रिटायर्ड स्वास्थ्य विभाग में चाकरी करी रिटायर्ड हो रोचे रायगढ़ स्वास्थ्य विभाग में आप अनेक स्वास्थ्य जनित सेवा भी जोगे देखते ना आज केमी जगन्नाथ श्रीक्षेत्र को आसवाक चिंता कले ना आगु चिंता करते आज जीवा आज ये गोटे अद्भुत घटना किसी दिन तले दि चार दिन तले मु जगन्नाथ को संध्या देली हेतो मु कहतली जे भगवान समस्त को दर्शन देले मु कोन पापी जे मतलब कि दर्शन देवे आखिर देखि न था पर मत कौन है कि मुझे सांगे सांगे टिकेट पाइली आसे रही गली
କାଲି ମୁଁ ଆସି ପହଞ୍ଚିଲି ଠାକୁରଙ୍କ ବନକ ଲାଗି ଦେଖିଲି, ଆଜି ଦେଖିଲି କି ସୁନ୍ଦର ସେ ଚକା ଆଖି, କି ବାସ ମହକ, କି ଏତେ ସୁନ୍ଦର ଆଖି ମୋର ଲୋଭା ହେଲା। ମୁଁ ସେତେ ଭାବିଲି ଯେ ଭଗବାନ ଜଗନ୍ନାଥ ମୋର ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଖରେ ଅଛନ୍ତି। ସକାଳୁ ମୋର ସୂର୍ଯ୍ୟ ଉଦୟ ହୁଏ ଜଗନ୍ନାଥଙ୍କ ଠାରୁ ଏବଂ ସୂର୍ଯ୍ୟ ଅସ୍ତ ହୁଏ ଜଗନ୍ନାଥଙ୍କ ଠାରୁ। ମୋର ଦୁଃଖ ସୁଖ ସବୁର ସାଥୀ ମୋର ସିଏ, ତାଙ୍କୁ ଛାଡ଼ି ମୋ ଦୁନିଆ ନାହିଁ କିଛି। ଯଦି ମୁଁ ଅନୁଭୂତିରେ କିଛି କହିବାକୁ ଚାହୁଁଛି, ଯେତେବେଳେ ମୁଁ ଚାକିରି କରୁଥିଲି, ମୁଁ ଦିଲ୍ଲୀରେ ମୋ ଟ୍ରେନିଂ ଥିଲା, ଟ୍ରେନିଂ ସାରି ଫେରୁଛି, ମୁଁ ଟ୍ରେନ୍ରେ ବସିଛି, ମୋ ପକେଟ୍ ମାର ହେଇଗଲା, ଯେଉଁଥିରେ ମୋର ପଇସା ପତ୍ର ଟିକେଟ୍ ସବୁଗୁଡ଼ା ମୋର ଥିଲା। ମୋ ଛଡ଼ା କିଛି ନାହିଁ। ଏହାର 20-25 ମିନିଟ୍ ମୋ ଟିଟି ପଚାରିଲେ ଆପଣ ଟିକେଟ୍ କାହିଁ, ମୁଁ କହିଲି ଭାଇ ମୋ ଟିକେଟ୍ ଏମିତି ହଜିଯାଇଛି। ସେ ମୋ କଥା ବିଶ୍ୱାସ କଲେ ନାହିଁ। ମୁଁ ମୋର ସାର୍ଟିଫିକେଟ୍ ସବୁ ଦେଖାଇଲି, ସାର୍ ଏମିତି ଅସୁବିଧା ହେଇଛି, ମୋର କିଛି ନାହିଁ। ଏମିତି ଗୋଟେ 50 କିଲୋମିଟର ମଥୁରା ଷ୍ଟେସନ୍ ଆସିଲା, ମୁଁ ଦେଖିଲି ମୋର ଉପର ବର୍ତ୍ତରେ ଗୋଟେ ବୁଢ଼ା ଶୋଇଛନ୍ତି, ସେ ମୋତେ ଖାଲି ଅନଉଛନ୍ତି ଖାଲି। ତା'ପରେ ସେ ଦେଖିଲେ ମୁଁ କାକୁତି ମନ୍ତ୍ରୀ, ସେ କହିଲେ ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଆଜ୍ଞା ମୁଁ ରାୟଗଡ଼ାର ଆସି, ସେତେବେଳେ ମୁଁ କୋରାପୁଟରେ ଥିଲି ଆସି। ଆଉ ତା'ହେଲେ ସେ କହିଲେ ଠିକ୍ ଅଛି, ଆଙ୍କ ଟିକେଟ୍ ବନେଇ ଦିଅନ୍ତୁ। ସେ କିଏ କେଉଁଠୁ ମୁଁ ଜାଣିନି, ସେ ମୋର ଆସିଲା ପର୍ଯ୍ୟନ୍ତ ସବୁ ସାହାଯ୍ୟ, ଖାଇବା ପିଇବା ସାହାଯ୍ୟ କଲେ। ଗଲାବେଳକୁ ଆସିଲାବେଳକୁ ମୁଁ 300 ଟଙ୍କା ଦେଲି। ମୁଁ ପଚାରିଲି ସାର୍ ଆପଣ କିଏ? ମୁଁ ଆଡ଼ିସନାଲ୍ ଏସ୍ପି ରାୟପୁରରେ ଅଛି, ମୋ ଘର ପୁରୀ, ମୁଁ ଭଗବାନ ଆଜି ପର୍ଯ୍ୟନ୍ତ ମୁଁ ପୂଜା କରୁଛି, ସିଏ ମୋ ଜଗନ୍ନାଥ ମୋ ପାଖରେ। ଯେତେ ଅତଳ ସାଗର ଭିତରେ ମୁଁ ଥିଲି, ମୋର କେହି ସାହା ନଥିଲେ, ସେଇ ଯେଉଁ ଲୋକ ପୁରୀର ଥିଲେ ସେ ମୋ ପାଇଁ ଜଗନ୍ନାଥ। ଆହୁରି ଅନୁଭୂତି କହିବାକୁ ଗଲେ ଆଜି ଆଜିର ଘଟଣା, ଆଜି ସକାଳେ ମନ୍ଦିରରୁ ଆମେ ଯାଉଛୁ, ମୋତେ ଆମେ ଦୁଇ ଜଣ ମୋ ସ୍ତ୍ରୀ ମୁଁ ରୋଷେଇ ଘରେ କେବେ ଦେଖିନୁ କେବେ। ଆମେ କହିଲୁ ରୋଷେଇ ଘରେ ପାରେ କେଉଁଠି ଥିଲା କ'ଣ ହେଲା? ଏମିତି କଥାବାର୍ତ୍ତା ହେଉଛି, ଗୋଟେ ବୁଢ଼ା ଗୋଟେ ବାଡ଼ି ଧରିକି ଆସିଲେ। ସେ କ'ଣ ବାପା ରୋଷେଇ ଘର ଦେଖିବାକୁ ଚାହୁଁଛ? ଆସ ମୋ ପଛରେ, ଆସ ମୋ ପଛରେ ଆସ, ମୁଁ ଯେଉଁଠି କହିବି ଦେଖିବ। ସେ ଦେଖେ ଦେଖେ ନା ଶେଷରେ ତ ଆମେ ଆସିଲୁ, ପରିବା କଟା ହେଉଛି, ଦେଖିଲା ପରେ ସେ ବୁଢ଼ା ନାହାନ୍ତି। ମୁଁ ପଚାରିଲି ଭାଇନା ସିଏ ବୁଢ଼ା ଥିଲେ ନା? ଆମର ସେ ତ ବୁଢ଼ା କିଏ ବାଡ଼ି କିଏ ନାହାନ୍ତି। ମୁଁ ଏବେ ପରା ଆମକୁ କହିଲେ, ଆମକୁ ଦେଖେଇ ଗଲେ ନା ଆପଣ ଆଉ କିଏ କାହାକୁ ହୋଇଥିବ। ଏଇ ଯେଉଁ ଘଟଣା, ସେ ଭଗବାନଙ୍କୁ ଛାଡ଼ିଲେ ଜଗନ୍ନାଥଙ୍କୁ ଛାଡ଼ିଲେ କିଛି ନାହିଁ, କି ଜଗନ୍ନାଥ ବିନା ଯେମିତି ଜଗନ୍ନାଥ ଭକ୍ତ ପାଇଁ ବ୍ୟସ୍ତ, ଆମେ ବି ଜଗନ୍ନାଥଙ୍କ ସେମିତି ବ୍ୟସ୍ତ। ନିଶ୍ଚିତ ଭାବରେ ଭକ୍ତ ଯେଭଳି ବ୍ୟସ୍ତତା ଦେଖାଇଥାଏ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁ ମଧ୍ୟ ବ୍ୟସ୍ତତା ଦେଖାଇଥାନ୍ତି ଭକ୍ତଙ୍କ ପ୍ରତି। ଟ୍ରେନ୍ରେ ଆସିଲା ବେଳେ ଆପଣ ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି, ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି, କେତେବେଳେ ସାହାଯ୍ୟ କରିବାକୁ ଆସିଛନ୍ତି, କେତେବେଳେ ରୋଷେଇ ଘର ଦେଖିବାକୁ ଆସିଛନ୍ତି। ଟ୍ରେନ୍ରେ ଯେତେବେଳେ ଆସୁଥିଲେ ସେଇ ଲୋକ ବ୍ୟକ୍ତିକି ଆପଣ ଭାବିଲେ ଇଏ ହିଁ ଜଗନ୍ନାଥ? ଆଜ୍ଞା ଠିକ୍ କଥା ଆଜ୍ଞା, ସେ ଲୋକ ମୁଁ ଚିହ୍ନିକି ପରେ ମୁଁ ଜାଣିପାରିଲିନି ସେ ଲୋକ, ସେ ମୋତେ କାହିଁକି ବି ସାହାଯ୍ୟ କଲେ ଆଜୀବନ ମୁଁ ସେ କଥାର ପ୍ରଶ୍ନର ଉତ୍ତର ମୁଁ ପାଇପାରୁନି। ସେ ମୋତେ ପରିଚୟ ଦେଲେନି, ସେ କହିଲେ ନା ଠିକ୍ ଆପଣ ପାଇଁ ଘରେ ପହଞ୍ଚନ୍ତୁ ବା, ସେତିକି ମୋର ଦରକାର ସେଠି। ବେଳେବେଳେ ଏମିତି ପ୍ରଶ୍ନ ରଖିଦେଇ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି, ସେ ପ୍ରଶ୍ନ ଖୋଜି ବୁଲୁଥିବେ, କେବେ ବି ପାଇନଥିବେ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ସେଇ ମହାପ୍ରଭୁଙ୍କ ସମ୍ମୁଖରେ ହିଁ ପାଇବେ। ଯେଉଁ ପ୍ରଶ୍ନକୁ ମୁଣ୍ଡ ଭିତରେ ଛାଡ଼ିଥିବେ, ଭାବନା ଭିତରେ, ମହାପ୍ରଭୁ ଆଜି ନ ହୋଇଛି, ବର୍ଷ ବର୍ଷ ବିତିଯିବ, ଯେଉଁଦିନ ନା ଯେଉଁଦିନ ମହାପ୍ରଭୁ ସେ ଉତ୍ତର ଆପଣଙ୍କୁ ଦେବେ ଏଇ ଶ୍ରୀମନ୍ଦିର ମଧ୍ୟରେ। କାରଣ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ବସିଛନ୍ତି। ଯିଏ ଯେତେ ପ୍ରକାର ପ୍ରଶ୍ନ ନେଇକି ଆସିଛି, ମହାପ୍ରଭୁଙ୍କର ସେଇ ମୁଖାର ବିନ୍ଦୁରୁ ତାର ଉତ୍ତର ପାଇଛି। ଅଧରରୁ ଉତ୍ତର ପାଇଛନ୍ତି, ଆଖି ଠାରରେ ଉତ୍ତର ପାଇଛନ୍ତି, ପ୍ରଭୁଙ୍କର କାହା ରୂପ ସ୍ୱରୂପରେ ଆସି, ବ୍ରାହ୍ମଣ ସ୍ୱରୂପରେ ହେଉ, ସେବକଙ୍କ ସ୍ୱରୂପରେ ତାର ଉତ୍ତର ମଧ୍ୟ ପାଇଛନ୍ତି ନିଶ୍ଚିତ ଭାବରେ। ଯେତେବେଳେ ମୁଁ କୋରାପୁଟ ଜିଲ୍ଲା ବରିଗୁମାରୁ ମୁଁ ଆସିଲି ରାୟଗଡ଼ାକୁ ଆସିଲି, ହଠାତ୍ ମୋ ଝିଅର ବାହାଘର ପ୍ରସ୍ତାବ ଠିକ୍ ହୋଇଗଲା ଏବଂ ସେମାନେ କହିଲେ ଯେ ସଞ୍ଚଳ ବାହାଘର କରିବା ପାଇଁ। ମୁଁ ସେ ଯାକ ପୁରାପୁରି ନୂଆ ରାସ୍ତାଘାଟ ମୁଁ ଚିହ୍ନିଲି, ଆମେ ଦୁଇ ଜଣ ଯାକ ବସିଲୁ ଭଗବାନ ପାଖରେ, ଭାଇ ଭଗବାନ ଆପଣ ମୋତେ ସାହାଯ୍ୟ କରନ୍ତୁ, କେମିତି ଆମେ କରିବୁ? ସେ ଭଗବାନ କ'ଣ ଏମିତି କଲେ କି ଆଣି ଏତେ ସୁରୁଖୁରୁରେ ମୋ ଝିଅର ବାହାଘରଟା ହେଇଗଲା? ମୁଁ ସବୁବେଳେ ସେ ଜଗନ୍ନାଥ ସବୁବେଳେ ଋଣୀ ରହିବି, ସବୁବେଳେ ମହାପ୍ରଭୁଙ୍କ ପାଖରେ ସଦାବେଳେ ଋଣୀ ହୋଇକି ରହିବେ। ମହାପ୍ରଭୁଙ୍କ ଋଣ ଆମେ କେବେ ବି ଶୁଝିପାରିବାନି, ଯେମିତି ବାପା ମାଆଙ୍କର ଋଣ, କେହି ସଂସାରରେ କେଉଁ ପୁଅ ନାହିଁ ଜନ୍ମ ହେଇନି ବାପା ମାଆଙ୍କ ଋଣ ଶୁଝିବ, ସେମିତି ଜଗନ୍ନାଥ ଏଭଳି ଦେବତା, ତାଙ୍କ ଋଣ ଆମେ କଦାପି ଶୁଝିପାରିବା ନାହିଁ। ସେଇ ଋଣୀ ହୋଇକି ରହିବା ଜନ୍ମ ପରେ ଜନ୍ମ, ଜନ୍ମାନ୍ତର ଏମିତି ଚାଲିଥିବ। ଯାହା ହଉ, ପ୍ରଭୁଙ୍କ କ୍ଷେତ୍ରକୁ କେବେ ଆସନ୍ତି ଆପଣ? ଆଜ୍ଞା ମୁଁ ରଥଯାତ୍ରାକୁ ଆସିଥିଲି, ଗତ ବର୍ଷ ବି ଆସିଥିଲି, ଏବେ ବି ଆଉଥରେ ଜଗନ୍ନାଥ ଟାଣିଲେ, ଯେତେବେଳେ ସେ ଟାଣୁଛ ଯେତେବେଳେ ଆମେ ଭଗବାନଙ୍କୁ ଡାକୁଛୁ ସେ ନିଶ୍ଚୟ ଆମ କଥା ଶୁଣୁଛନ୍ତି, ଯେତେବେଳେ ଆସୁଛୁ ଏବେ ବି ଆସୁଛୁ ଆମେ, ସେମିତି ଡାକନ୍ତୁ ମହାପ୍ରଭୁ ଶୁଣନ୍ତୁ। ଆଉ ଏ ଚ୍ୟାନେଲ ମାଧ୍ୟମରେ ଗୋଟେ ଖାଲି ଅନୁରୋଧ କରିବି ଯେ ଏ ଚ୍ୟାନେଲର ପ୍ରତିଷ୍ଠାତା ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଚିରଞ୍ଜୀବୀ ରୁହନ୍ତୁ, ଏହି କାର୍ଯ୍ୟକ୍ରମ ଆହୁରି ରୂପରେଖ ଦିଅନ୍ତୁ। ଗୋଟିଏ କଥା ବହୁତ ଖୁସି ଲାଗୁଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଠାକୁର ଏବଂ ଭକ୍ତଙ୍କ ଦୂରତା ପୁରା କମେଇଦେଲେ। ସେ ଇଂଲଣ୍ଡ ଥାଆନ୍ତୁ, ଆମେରିକା ଥାଆନ୍ତୁ,
ଓଡ଼ିଶାରେ ଥାଆନ୍ତୁ ବା ଯେକୌଣସି ଷ୍ଟେଟ୍ରେ ଥାଆନ୍ତୁ, ସମସ୍ତେ ଘରେ ବସି ଠାକୁରଙ୍କୁ ଉପଲବ୍ଧି କରୁଛନ୍ତି, ତାହାଠୁ ବଡ଼ କାମ ସେ କିଛି କରିପାରୁନାହାନ୍ତି। ଭଗବାନ କରନ୍ତୁ ଦୀର୍ଘଜୀବୀ ହେଉ ଏବଂ ଜୟ ଜଗନ୍ନାଥ। ସେଇ ଯେଉଁ କଥାଟି କହିଲେ ଜୟ ଜଗନ୍ନାଥ, ସଦାବେଳେ ଆପଣ କହିବେ ଜୟ ଜଗନ୍ନାଥ, ଅନ୍ୟମାନଙ୍କୁ କୁହାଇବେ ଜୟ ଜଗନ୍ନାଥ, ତେବେ ଯାଏ ଆମେ ଜଗନ୍ନାଥଙ୍କର ଧାରାରେ ରହିବା। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଅନେକ ଭକ୍ତ ଆସିଛନ୍ତି, ନିଜେ ସ୍ୱୀକାର କଣ୍ଠରେ କରୁଛନ୍ତି ମହାପ୍ରଭୁଙ୍କର ଅନୁଭବ। ମହାପ୍ରଭୁ ଏଠି ଅଛନ୍ତି ଶ୍ରୀମନ୍ଦିରରେ, ପ୍ରତ୍ୟେକ ଭକ୍ତ ସହିତ ଲୀଳା କରୁଛନ୍ତି। ଗଲାବେଳେ କହିଲେ ଜୟ ଜଗନ୍ନାଥ, ଆସିଲେ କହୁଛନ୍ତି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଭକ୍ତମାନଙ୍କର ଅନୁଭୂତି, କାହିଁକି ନା ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ସବୁବେଳେ ତ କର୍ମ ଭିତରେ ଆପଣ ରହୁଛନ୍ତି, ଯେତେବେଳେ ଭକ୍ତ ଆସିଯାଆନ୍ତି ଭଗବାନ ଭଳି ଲାଗିଥାଏ, କାରଣ ଭକ୍ତର ଭଗବାନ, ଯେଉଁଠି ଭକ୍ତ ସେଠି ଭଗବାନ, ଯେଉଁଠି ଭଗବାନ ସେଠି ଭକ୍ତ, ଏଇ ଭାବନା ରଖି ସମସ୍ତେ ଏଠି ଆସିଛନ୍ତି। ତେଣୁ ଭକ୍ତିର କଥାରେ ଆମେ ଭଗବାନଙ୍କୁ ଦର୍ଶନ କରୁଛେ। ଘରେ ରହିଲେ ବି ଆପଣ କୁହନ୍ତୁ ଜୟ ଜଗନ୍ନାଥ, କୁହନ୍ତୁ ଜୟ ଜଗନ୍ନାଥ। ଡାକିବା ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ସୁଷମା ମହାରଣା। ସୁଷମା ମହାରଣା କେଉଁଠୁ ଆସିଛନ୍ତି? ବାଙ୍କି କଳାପଥର। ବାଙ୍କି କଳାପଥର, ବାଙ୍କିରୁ କଳାପଥରରୁ ଆସିଛନ୍ତି। କଳାପଥର, ଧଳା ପଥର ଏସବୁ ଗୋଟିଏ ସ୍ଥାନ ରହିଥାଏ। କଳାପଥର ନୀଳମାଧବ, କଣ୍ଟିଲ ନୀଳମାଧବ। ଆଜି କେମିତି ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିବାକୁ ଇଚ୍ଛା ହେଲା? ବର୍ଷା ହେଉଛି। ଆଜ୍ଞା, ଜାଣିନଥିଲି ଆଜି ଆସିବି ବୋଲି। ମୋର ଗୋଟେ ପୁତୁରା ଥିଲା, ମୋର ଘର କାମ ହେବ ବୋଲି, ମୋ ଗାଁଠୁ ଟିକେ କିଛି ବାଟ 5 କିଲୋମିଟର ଦୂରରେ ଅଛି, ମୋ ଘର କାମ ତିଆରି ହେଉଛି, ମୁଁ କାମ ଲୋକ ଆସିବେ ବୋଲି ମୁଁ ଆସିଥିଲି ଗାଁକୁ। ସିଏ ହଠାତ୍ କହିଲା, ନାନୀ ଆଜି ଯିବା ପୁରୀ, ପୁରୀ ଯିବା। ମୁଁ କହିଲି, ପୁଅ ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି ଆଜି, ନା ତୁ ନଗଲେ ହେବନି, କେବେ ହେବନି। ତାପରେ ତ ସାଙ୍ଗ ବାହାରି ପଡ଼ିଲୁ, ଇଚ୍ଛା ହେଲା, କାଳିଆ ନାଁ ଶୁଣିଲା କ'ଣ, ଦେହ ଭଲ ନଥିଲା, ବାହାରି ପଡ଼ିଲି ଆସିବା ପାଇଁ। ଆଜ୍ଞା, ତାର ତ ଅନୁଭୂତି ସବୁବେଳ ପାଇଁ ଲାଗିକି ରହିଛି, କେତେ ଅନୁଭୂତି ଅଛି ତା ଠିକଣା ନାହିଁ। ଅନେକ ଅନୁଭୂତି ରଖିଛନ୍ତି, ପ୍ରଥମରୁ ତ କହିଲେ ଆସିବାକୁ ଇଚ୍ଛା ନଥିଲା। ଗୋଟିଏ କଥା ଜାଣନ୍ତୁ, ଯେ ଇଚ୍ଛା କରେ ମହାପ୍ରଭୁ ତାକୁ ଆଣନ୍ତିନି, କାରଣ ତାର ଇଚ୍ଛା ଅଛି ପରା। ଯେତେବେଳେ ଇଚ୍ଛା ନଥିବ ମହାପ୍ରଭୁ ଆଣିବେ, କାହିଁକିନା ଇଏ ହେଉଛନ୍ତି ଇଚ୍ଛା, ଆମେ ଇଚ୍ଛା କଲେ ସେ ଆମ ଇଚ୍ଛାକୁ ଛକ ପକାଇବେ, କାରଣ ତାଙ୍କ ଇଚ୍ଛା ନଥିବ ଆମେ ଯିବା ପାଇଁ। ସେଇଥିପାଇଁ ଆପଣ ଅନିଚ୍ଛା ଥିଲା, ସିଏ ଯେତେବେଳେ ଚାହିଁଲେ। ଦେହ ବି ଭଲ ନଥିଲା ଆଜ୍ଞା, ଆଜି ଆସିପାରିନଥିଲି, ମୁଁ ସକାଳୁ ଠିଆ ହେଇ ବି ପାରୁନଥିଲି, ମୋ ୱିକ୍ ପୁରା ଥିଲା, ମୋତେ ଡେଙ୍ଗୁ ହେଇଯାଇଥିଲା, ଆଉ ମେଡ଼ିସିନ ଖାଇକି ଠିକ୍ ଭଲ ହେଇଯାଇଛି। ତାପରେ 6 ମାସ ବର୍ଷକ ତଳେ ଆମେ ମୋ ସାଙ୍ଗର ମୋର ସବୁବେଳେ ପୁରୀ ଆସୁଛୁ, ଆମ ଘର ଲୋକ ବି କେହି ଆମ ସାଙ୍ଗରେ ଆସୁନାହାନ୍ତି, ପ୍ରାୟ ବେଳେବେଳେ ଆସୁଛନ୍ତି, ନହେଲେ ଆମେ ମୋ ସାଙ୍ଗର ମୋର ସବୁବେଳେ ଆମେ ପୁରୀ ପଳେଇ ଆସୁଛୁ। ଦିନେ ଆଉ ଆସିଥିଲୁ, ତାର ମୋର ବଡ଼ ସିଂହାର ଦେଖିବୁ ବୋଲି ମନ୍ଦିର ଭିତରେ ରହିଯାଇଛୁ ଆଜ୍ଞା। ତାପରେ ଗଲାବେଳକୁ ବସାକୁ ମୋବାଇଲ୍କି 18 ଘଣ୍ଟା 20 ଘଣ୍ଟା ମିସ୍ କଲ୍ ଅଛି, ସେ କାନ୍ଦିକି ରଡ଼ିଗଲା ଯେ ମୋତେ ଏଇନି, ମୁଁ ସାଙ୍ଗେ ସାଙ୍ଗେ ମୁଁ ଘରକୁ ଯିବାକୁ ପଡ଼ିବ। ତାପରେ ପଳେଇ ଆସିଲୁ ବଡ଼ ଦାଣ୍ଡକୁ, ଦେଖିଲା ବେଳକୁ ପୁରା ଜନଶୂନ୍ୟ, ଗୋଟେ ରାତିରେ 1:30 ଅଟୋ ସାଙ୍ଗେ ସାଙ୍ଗେ ଆଜ୍ଞା, କେଉଁଠି ଅଟୋ ଥିଲା, ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆସିକି ଆମ ପାଖରେ ଲାଗିଗଲା। ସେ ଅଟୋରେ ବସିକି ଆମେ ଷ୍ଟେସନ୍ ପଳେଇଲୁ, ଷ୍ଟେସନ୍ରେ ଯାଇକି ବୁଝିଲୁ, ସେ ମନା କଲେ, କହିଲେ 7:00 ଯାଇକି ଗାଡ଼ି ଅଛି ଜଟଣୀ, ଏବେ ଗାଡ଼ି ନାହିଁ, ଯାଆ ଧରି ଅପେକ୍ଷା କରିବେ। ସେମାନେ ଲେଡ଼ିଜ୍ ଥିଲେ, ସେମାନଙ୍କୁ ନିଦ ଲାଗିଲାଣି, ଘୁମାଉଥିଲେ, ମନା କରିଦେଲେ ଆମକୁ। ତାପରେ ଆମେ ଗୋଟେ କାଳିଆ ପୁଅଟି ଦେଖିଲୁ, ଯାଇକି ସେ ଟିକେଟ୍ କାଟିଲା, ତାକୁ ଦେଖିକି ଦୌଡ଼ିକି ଆମେ ଯାଇକି ଟିକେଟ୍ କାଟିଲୁ, ମୋ ସାଙ୍ଗର ମୋର ଟିକେଟ୍ କାଟିଲୁ। ତାପରେ ସେ କହିଲା, 8 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଛି, ତମେ ଆସ ଯିବ। ଆମକୁ ଡାକିଦେଲେ ଆଜ୍ଞା, ଆମେ ତା ପଛେ ପଛେ ଦୌଡ଼ୁଛୁ, ସେ ପିଲା କୁଆଡ଼େ ଗଲା ଆମେ ବି ଜାଣିପାରିଲୁ, ଜଗନ୍ନାଥଙ୍କୁ ଡାକିକି। ତାପରେ ଆମେ ସକାଳୁ ଯାଇକି ଟ୍ରେନ୍ ସାଙ୍ଗେ ସାଙ୍ଗେ ଯାଇକି 8 ନମ୍ବର ପ୍ଲାଟଫର୍ମ ପଳେଇଲୁ। ତାପରେ ଗଲାବେଳକୁ ଟ୍ରେନ୍ ଲାଗିଛି, ବସିକି ଆମେ ସକାଳୁ ଯାଇକି ଜଟଣୀରେ ପହଞ୍ଚିଗଲୁ, ଜଟଣୀରୁ ତାପରେ ଗାଁକୁ ବସ୍ରେ ପଳେଇଲୁ ଆଜ୍ଞା। ବାସ୍ତବରେ ଭକ୍ତବନ୍ଧୁ, ଆମେ ବି ଏ କଥାଟି ଶୁଣୁଛେ, ଯେତେବେଳେ ଭକ୍ତା ଜଣକ ପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କ ବଡ଼ ସିଂହାର ବେଶରେ ସିଏ ରହିଯାଇଛନ୍ତି, ବର୍ଷା ହେଉଛି, କେତେବେଳେ ବଡ଼ ସିଂହାର ବେଶରେ ଦର୍ଶନ କରୁ କରୁ ରାତି 1:30-2:30 ହେଲାଣି। ଯିଏ ବି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି, ସିଏ ପ୍ରଭୁ ତା କଥା ଚିନ୍ତା କରନ୍ତି, କେମିତି ଯିବ ଘରକୁ। ଏ କଥା ଏମିତି ବି ଅନେକ ଅନୁଭବ କରିଥାନ୍ତି, ରାତ୍ର କାଳରେ ହେଉ, କୌଣସି ଯାତାୟାତର ସୁବିଧା ନଥିବ, ହଠାତ୍ ଜଣେ ସହଯୋଗର ହାତ ବଢ଼େଇବେ, କେବଳ ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ପାଇ। ନାଇଁ, ଆପଣ ପ୍ରଭୁଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି? ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ, ସକାଳୁ ଉଠିଲେ ଦେଖେ, ଯାଇକି ତାଙ୍କ ମୁହଁ ଦେଖିଦିଏ, ତାପରେ ଆଳତୀ ଦେଖେ, ମୋବାଇଲ୍ ବାହାର କରିକି ଆଳତୀ ଦେଖିଦିଏ, ତାପରେ ସକାଳେ ଯୁଆଡ଼େ ଗଲେ କହିକି ଯାଏ, ପ୍ରଭୁ ଆଜି ମୁଁ କହିକି ଆସିଲି ଘର କାମ ହେବ ବୋଲି, ମୁଁ କହିକି ଆସିଲି, ପ୍ରଭୁ ମୁଁ ଯାଉଛି, ମୋ ଦେହ ଭଲ ନାହିଁ, ମୁଁ ଯାଉଛି ପ୍ରଭୁ, କହିଦେଇକି ଆସିଥିଲି। ଆସିଲା ବେଳକୁ ଡୋରି ଲାଗିଗଲା ତାର, ପଳେଇ ଆସିଲି ପୁରୀ। ଆସିକି ଗୋଟିଏ ପତାକା ପକାଇଛନ୍ତି,
प्राप्ति आज्ञा आज्ञा बहुत खोजुरी मन मन के मिलजि बोली केतल मिल पार नथिले तांको दया नथिला तांको करुणा हैला मते पतका आज गोटे मिल गला पतका प्रभु दे देले गले ने खोजुथुलु सबळे ले जा बोली पतका पथित पावन पतका जेते बळे पाइचंती आज पाइले ना आगुरु पाइथिले नाही आज्ञा आगुरु पाइ नथिले आज पाइली किंतु अनेक दिन चिंता करुथिले केमते मिलिवो खोजुथिली आज्ञा मन मन के नेबी पतका गोटे घर मु नेबी सबळे खोजुथिली काईकी खोजुले पतका रे कोण आपण बुझिचंती कतका पतका को कोण आपण अनुभव मो प्रभु सेटा लगे थानी धारण कर थानी सेति माई से पतका मते नेले मोर सब भलो हबो मु ताकू घरे रखी मुंडिया मारी भी देखि पारिबी सेति माई नेकी घरे रखी बोली सेति माई मु नेबी बोली चेष्टा कर सब बेले विश्वास रो कथा विश्वास रे मिलई हरि एही पतका भितरे से जगन्नाथ को देखिबे वास्तव में पतित पावन पतकारे आम जगन्नाथ को देखि था कारण पतित पावन बाना को दर्शन कले चतुर्धा मूर्ति दर्शन मिलता है।